ପ୍ରତିବର୍ଷ ପରେ ଆମ ଏ କଂଗ୍ରେସ ଭବନର ସ୍ୱାଇଁ ବାବୁ ନେତୃତ୍ୱରେ ଆମେ ପାଳିଥାଉ। ଯେଉଁମାନେ ଆମର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କୁନି କଂଗ୍ରେସ, ବଡ଼ କଂଗ୍ରେସ ନେତା ସମସ୍ତେ ଏଠି ଏକତ୍ରିତ ହଉ, ଗୋଟେ ନିଷ୍ଠାର ପୂଜା କରୁ। କାରଣ ଇଏ ହେଉଛି ନିଷ୍ଠା ଦେବତା, ସ୍ୱୟଂ ଗଣେଶ, ଶକ୍ତିରେ ସବୁଠୁ ଆଗରେ, ଜ୍ଞାନରେ ସବୁଠୁ ଆଗରେ, ମାନରେ ସବୁଠୁ ଆଗରେ। ଶିବଙ୍କର ଯୋଡ଼ିଏ ପୁଅ, ଗୋଟେ କାର୍ତ୍ତିକ, ଗୋଟେ ଗଣେଶ, ତିନିଟା ଶକ୍ତିର ଆଧାର ହେଲେ ଗଣେଶ। କେବଳ ସୁନ୍ଦର ଶକ୍ତି ହେଲେ କାର୍ତ୍ତିକ। ଯେତେ ପୃଥିବୀରେ ସ୍ୱର୍ଗ ମର୍ତ୍ତ୍ୟ ପାତଳେ ଦେବତା ମନୁଷ୍ୟ ଅଛନ୍ତି, ସବୁଠୁ ସୁନ୍ଦର ହେଲେ କାର୍ତ୍ତିକ, ସବୁଠୁ ବଳିଆନ ହେଲେ ଗଣେଶ, ଜ୍ଞାନୀ ହେଲେ ଗଣେଶ, ମାନି ହେଲେ କାର୍ତ୍ତିକ। ବାଣ୍ଟିକି ସେ ପାୱାର ଦେଇଥିଲେ। ଆଜି ସେଇ ଗଣେଶଙ୍କ ଦିବସ ଛାତ୍ରଛାତ୍ରୀମାନେ ଗାଁ ଗହଳିଠୁ ସହରଠୁ ପୃଥିବୀବାସୀ, ଭାରତବାସୀ, ନରସଂଘ, ବ୍ୟବସାୟୀ ସଂଘ ଏବଂ ଯେତେ ସ୍କୁଲ କଲେଜ, ମହିଳା ସମିତି, ମହିଳା ଗାଁ ଗଣ୍ଡା ଆଜି ପ୍ରଭୁଙ୍କ ପୂଜା କରୁ ଆମେ। ଆସନ୍ତା ବର୍ଷ ମଙ୍ଗଳ ହଉ, ଭଲ ଫସଲ ହଉ, ଶାନ୍ତି ପ୍ରତିଷ୍ଠା ହଉ, ପିଲାମାନେ ଭଲ ପଢ଼ନ୍ତୁ, ଚାଷ ଭଲ ହଉ, ବ୍ୟବସାୟ ଭଲ ହଉ, ଏଇ କାମନା କରିଥାଉ। ଆଜି ସେଇ କାମନା କରି ଆସନ୍ତୁ, ଓଡ଼ିଶାର ଶାନ୍ତି ପ୍ରତିଷ୍ଠା ହଉ, ଭାରତରେ ଶାନ୍ତି ପ୍ରତିଷ୍ଠା ହଉ। ଯେଉଁ ୟୁକ୍ରେନ ଏବଂ ଯେଉଁଭଳି ଭାବେ ପୁଟିନ ଗୋଟେ କଦର୍ଯ୍ୟ ପରିସ୍ଥିତି ସୃଷ୍ଟି କରିଛି ଭାରତ ବର୍ଷରେ, କେତେ ଲୋକ ମଲେଣି, କେତେ ଲୋକ ଗଲେଣି, କେତେ କ୍ଷତି ହେଲାଣି ଭାରତ ବର୍ଷ ନୁହଁ ପୃଥିବୀରେ, ଆମେ ସମସ୍ତେ ଦୁଃଖିତ। ହେ ଗଣେଶ, ତୁରନ୍ତ ରଷିଆ ଆଉ ୟୁକ୍ରେନ ଯୁଦ୍ଧକୁ ବନ୍ଦ କର।